नमस्कार, अर्गस अपडेट को स्वागत कर प्रथमे हेडलाइंस। आज संध्या बस राज्य मंत्रिपरिषद और कैबिनेट बैठक। मंत्रिपरिषद बैठक में 2021-22 वर्ष बजेट को मिल मंजूरी। कैबिनेट बैठक में आसो प्राय 25 गुरुत्वपूर्ण प्रस्ताव। राजधानी में माति लुटेरा महिला बेकर सुना चेन झांपि ने दुर्वृत्त। झारपड़ा जेल सामना गली में मर्णिंग वाक् बेले छिंताई अभोग। तेल चोर को धरने जा पुलिस हटहटा। साधा पोशाक गांव को जा कर्मचारी को पिला चोर भाव निर्धुम। माड़ अनुगुल बरपाला अंचल आसला अभावन दृश्य। उत्तराखंड में जल प्रलयर विकटाल रूप। 26 मृत 200 ऊर्ध निखोज। रेस्क्यू ऑपरेशन जारी। निखोजों मध्य भद्रक अंचल में जन युवक सूचना। राज्य में शीतर लहरी जारी। आसंता दुई दिन पर्यंत विभिन्न स्थान में 2-3 डिग्री खसीपे पारद। सर्वनिम्न तापमात्रा 7.5 डिग्री सह फुलवाणी सबुठ थंडा सहर। एथर संपूर्ण खबर। आज राज्य कैबिनेट रो गुरुत्वपूर्ण बैठक बस। संध्या 5 मुख्यमंत्री नवीन पटनायक अध्यक्षता में बस बैठक। कैबिनेट बैठक में प्राय 25 गुरुत्वपूर्ण प्रस्ताव आसपाक रही। एमएसएमई एसएसपीडी पंचायतराज स्वास्थ्य और साधारण प्रशासन विभाग भली विभिन्न विभाग क्याडर रूल संशोधन रही। सेपरि राज्य सरकार पक्षर आसंता काली दिव्यांग मानक पाई एक सेंटर ऑफ एक्सीलेंस प्रस्ताव रही। बाद विजु पटनायक वैषयिक विश्वविद्यालय क्याडर रूल संशोधन रही। सेपटे आज राज्य मंत्रिपरिषद बैठक बस। आसंता 2021-22 आर्थिक वर्ष लगी मंत्रिपरिषद अनुमोदन दिया। राजधानी में माति लुटेरा मर्णिंग वाक् बेले महिला बेकर कटुरी लगाई चेन झांपि ने दुर्वृत्त। भुवनेश्वर झारपड़ा जेल सामना रोड में घटना घटी। लुट्र शिकार होता महिला मनोरमा साहू से शांतिनगर बासिंदा। बैक में तीन जन आसी बेकर चेन झांपि ने बेले महिला जनक पार्टी करते तेज लोक पहुंचा पूर्व दुर्वृत्त मैंने फेरार हो जाते। सबुदिन मर्णिंग वाक जाए 7 बेले मर्णिंग वाक रु फेरी समय से तीन जन श्याम आपार्टमेंट गली रे तीन जन पिला बाटे ठिया होते से जाणी हो ना। हटात जन कटुरी बाहर करके आसिक मो बेक पाखे लगे कि चेन दे बोली मत भिड़ी की तले पकईदेला और चेन छिंडे नहींगला। मुझे जोर पार्टी करी पाखे जी थे भी कई आसिले नहीं पलैगले। तेल चोर को धरवा को जाई हटहटा हला पुलिस। सादा पोशाक गांव को जाइथिबा पुलिस को पिला चोर भाव निर्धुम पिटिले ग्रामवासी। एभली एक अभावनीय घटना घटी अनुगुल जिले में। बरपाल में तेल चोरी होता नहीं अभियोग होता। खबर पाई चोर को धरवा को जाई बरपाल पुलिस सादा पोशाक पहुंचा किंतु पुलिस को पिला चोर भाव निर्धुम पिटिले ग्रामवासी। ए 4 जन पुलिस कर्मचारी आहत होती। एपरिक पुलिस मैंने व्यवहार कर गाड़ी को भांगिदेई ग्रामवासी। घटन 18 जन को थाना अटक रखी पुलिस। अनुगुल छेंडीपदा थाना चारिबाटी छक निकट चोरा कोयला मिनी ट्रक जबत। बेआईन भाव कोयला चालाण होता खबर पाई चढ़ाव कर जिला स्पेशल स्क्वाड। घटन जन को गिरफ्त कर ट्रक रु 5 टन कोयला जबत हो सप्ताहक मध्य 5 गाड़ी जबत कर सूचना रही। पश्चिमबंगर गजपति निखोज 3 वर्ष झील उद्धार। पालाखेमुंडी स्थित जिला शिशु सुरक्षा अधिकारी झीटी को उद्धार कर। गत वर्ष 15 मार्च में पश्चिमबंगर खड़गपुर स्टेशन रे झीटी निखोज हो जाता। आरपीएफ छुआटी को पाई स्टेशन रे थिबा चाइल्ड लाइन को हस्तांतर कर झीटी को पश्चिम मेदिनापुर जिलार शिशु मंगल कमिटी को पठा जा पोष्य केन्द्र में रखा। चाइल्ड लाइन रे अनुसंधान परे झीटी पालाखेमुंडीर बोली जना पड़ा। यापर पालाखेमुंडी झीर सुरक्षा अधिकारी झीटी को हस्तांतर कर।
का जो केस है हमारे जिला के जो खड़गपुर स्टेशन है, खड़गपुर स्टेशन में 15 मार्च 2020 में ये लड़की अकेली घूम रहे थे प्लेटफॉर्म में, वहाँ पर जो जीआरपी स्टाफ था उसको रेस्क्यू किया। और उस स्टेशन में हमारा एक चाइल्ड लाइन का ऑफिस है, रेलवे चाइल्ड लाइन, वो रेलवे चाइल्ड लाइन को हैंडओवर किया था। ये जे एक्ट एक प्रोसेस है और उस बच्चे को रेलवे चाइल्ड लाइन ने अभी हमारे जिला के जो CWC है, चाइल्ड वेलफेयर कमेटी है, वहाँ पर ले गए और उसका उम्र जो 6 साल के नीचे है तो उसको शाह में रहने की ऑर्डर दिए। तब से वो हमारे शाह में थे। तो प्रॉब्लम ये हुआ था कि पहले वो कुछ नहीं बता रह पा रहे थे, पहले तो बात नहीं कर रहे थे, उसके बाद थोड़ा थोड़ा बताया। जो एड्रेस हमारे काउंसलिंग में उभर के आई है उसके बहुत देर हुआ, इसलिए जो रेस्टोर प्रोसेस है यह इस जिला में आने का। संबलपुर जिला कुचिंडा अंचल रे सीरीज दुर्घटना रेलांग बेड़ाठार ठारे कार और बाइक मध्यने मुहांमुही धक्का होईची। एतिरे जणे मृत्यु जणंकर मृत्यु होइतिबा बळे आउ जणे आहत होईचंते। मृतक सिहिरिया गांव सुशील मुंडा, आहत गंभारी मुंडा गांव चंदन नायकंको कुचिंडा डाक्तरखाना रे भर्ती करा जायछि। सेपटे साउंतीमाल ठारे बाइक रे दुई जण जाउथिबा बळे भारसाम हरै गाडीटी ओलटि पडिथिला। बिरोजा मिंजो और संदीप मिंजो नामक दुई जण युवक गुरुतर होईचंते। अन्यपटे पुरुणा पाणीरु कुटराछुआ रास्तारे धान बोझाइ ट्रक ओलटि ड्राइवर गुरुतर होईचे। देवभूमि उत्तराखंडरे हिमस्खलन जगू अलकानंदा और धौली गंगारे देखाइवा आकस्मिक बनार मृत्यु संख्या 26 वृद्धि पाई। घटन निखोज को संख्या 202 को वृद्धि पाई प्रशासन पक्ष आकलन कर निखोज को उद्धार करने लगी आईटीबीपी सेना एनडीआरएफ और एसडीआरएफ पक्ष व्यापक तलाशी जारी रही। चामोली जिलार तपोवन सुडंग मिलित बाहन पक्ष उद्धार कार्य को जोरदार कर 250 मीटर लंब यह टनेल रु पंक कादु बाहर कर 24-25 जन शनिवार फसी रही बेले संपर्क में कौन सूचना मिले नहीं। निखोज व्यक्ति 170 जन श्रमिक श्रमिक माने एनटीपीसी और ऋषिगंगा पावर प्लांट रे कार्य करुथिले। उधार मृतदेह मध्यरु मात्र दुईटी को चिन्हट करा जाय छि। मृत्यु संख्या आहुरी वृद्धि पाइबा ने आशंका होउछि। देवभूमि हिमस्खलन में निखोज थिबा लोकों मध्य भद्रक जिलार जड़े थी जमापड़ी। निखोज व्यक्ति बांसड़ा थाना कुदकांथे गांव नागार्जुन दास। से उत्तराखंड में ऋषिगंगा पार प्रकल्पर तपोवन रेणी ब्यारेज में इलेक्ट्रीसीयन भाव कर्म करुते। नागार्जुन पर लोके जोजोग करते कौन सूचना मिल पारिना। तेज युवक उद्धार लगी पर लोके जिला प्रशासन को गुहारी कर अगस्ट प्रभाव खबर प्रसारण पर बेआईन फी वृद्धि पाई तदंत कमिटी गठन करने को निष्पत्ति। गत 3 तारीख दिन भीमसा नर्सिंग कॉलेज अध्यक्षा छात्र छात्री बलपूर्वक बेआईन भाव अर्थ आदाय करुवाने खबर प्रसारण करने भीमसार अध्यक्ष प्रोफेसर जयश्री द्वारा घटना संपर्क में जाणी पर तदंत कमिटी गठन करदंत कमिटी किदिन मध्य संपूर्ण सत्यासत्य भीमसार करतृपक्ष को जनइबे। भीमसा नर्सिंग कॉलेज अध्यक्षा लीलाराणी स्वाई बेआईन भाव छात्र छात्री बलपूर्वक अर्थ आदाय करुवा अभियोग होता। छात्र छात्री सर्टिफिकेट वेरिफिकेशन यूनिफर्म बहीखाता आदि बाबद को अधिक 15,000 टंका आदाय करुवा छात्र छात्री अभियोग करते। तेज तदंत रिपोर्ट आसवापर कार्यानुष्ठान ग्रहण हो प्रकाश करीमसार अध्यक्ष घटना तो ये से तार एनक्वारी हम गोटे तदंत कमिटी गठन हम से तदंत करके रिपोर्ट देवे जहाँ निवा कथा रूल अनुसार जहाँ पदक्षेप निया कथा सब निना रसीद रे तो भूल ही देखा मैं एनक्वारी कमिटी कमिटी जहाँ डिसीजन। सरकार विकास को नहीं डिंडिम पिटुवा बेले ग्राउंड जीरो रे विकास रो वास्तव चित्र संपूर्ण अलग। आज भी पानी टोपे डहल विकल होती लोके पानी टिकक माइल माइल दूर चलवाक पड़ी। यह कौन उपात अंचल दृश्य नुहे यह भद्रक वासुदेवपुर आसी एक अभियोग। शीत ऋतु न सरुणु आरंभ है जल कष्ट जल टिके आज भी लोक पड़े संघर्ष भलकर देखु ए दृश्य को ए दृश्य हो भद्रक जिला बासुदेवपुर पौरपािकार 1 नंबर वार्ड आड़िया दृश्य
ହାତରେ ଗରା ଓ ବାଲ୍ଟି ଧରି ମାଇଲ ମାଇଲ ଦୂର ଚାଲିବାକୁ ପଡ଼ୁଛି ଗାଁ ଲୋକଙ୍କୁ। ଦୀର୍ଘ ବର୍ଷ ହେଲା ପାଣି ଟିକେ ପାଇଁ ଡହଳ ବିକଳ ହେଉଛନ୍ତି ଗାଁ ଲୋକେ। ଗାଁରେ ଥିବା ପାଖାପାଖି ସମସ୍ତ ସରକାରୀ ଟ୍ୟୁବୱେଲ ଦୀର୍ଘ ବର୍ଷ ଧରି ଅଚଳ ଅବସ୍ଥାରେ ପଡ଼ି ରହିଛି। କଳଙ୍କି ଲାଗି ଟ୍ୟୁବୱେଲ ଗୁଡ଼ିକ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, ଫଳରେ ପାଖ ଗାଁକୁ ପାଣି ଆଣିବାକୁ ଯିବାକୁ ପଡ଼ୁଛି ଆଉ ସେଥିପାଇଁ ପାଖାପାଖି 2 କିଲୋମିଟର ରାସ୍ତା ଚାଲିବାକୁ ପଡ଼ୁଛି। ଗୋଟିଏ ଟ୍ୟୁବୱେଲ ଉପରେ ସାରା ଗାଁର ଲୋକେ ନିର୍ଭର କରୁଛନ୍ତି। ସେ ଅବସ୍ଥା ମଧ୍ୟ ପ୍ରାୟ ସମାନ। ଗୋଟିଏ ବାଲ୍ଟି ପାଣି ନେବାକୁ ହେଲେ ଅଧଘଣ୍ଟାଏ ଟ୍ୟୁବୱେଲକୁ ମାଡ଼ିବାକୁ ପଡ଼ିଥାଏ। ସେ ପୁଣି କୋଳିଆ ସହିତ ଲୁଣିଆ ପାଣି, ଅନ୍ୟ କୌଣସି ବ୍ୟବସ୍ଥା ନଥିବାରୁ ବାଧ୍ୟ ହୋଇ ସେହି ପାଣିକୁ ଛାଣି ପିଇବାକୁ ପଡ଼ିଥାଏ। ତେବେ ପୋଖରୀ ପାଣିକୁ ମଧ୍ୟ କିଛି ଲୋକ ବ୍ୟବହାର କରିଥାନ୍ତି ବୋଲି କହିଛନ୍ତି। ବହୁତ ଅସୁବିଧା, ଆମେ ଖରାବେଳେ ସବୁ କାମ କରିକି ଆସିଲା ବେଳକୁ ଟିୱେଲରେ ଧାଡ଼ି ନଗେଇ ସେଇଆକୁ ପଡ଼ୁଛି, କଷ୍ଟ ଚଳୁଛନ୍ତି କେତେ ବୁଢ଼ା। ଆମର ଗରିବ ଲୋକ, ଆମେ କ'ଣ କରିମୁ? ଆମେ ତ ଚଳିବାକୁ ପଡ଼ିବ ନାହିଁ ଗୋଟେ ଟିୱେଲର, ଆମେ କ'ଣ କରିମୁ? ଆମେ ପାଠ ପଢ଼ି ଆସିବା ଆସିବାରୁ ପାଣିରେ ଧାଡ଼ି ନାଗିଛି, ଆମେ ସବୁ ପିଇକି ଚଳୁଛୁ ଏମିତି ଏଇ ପାଣି ଲୁଣିଆ ପାଣି। ପୁଣି ସକାଳୁ ଘର ପାଖରେ କାହା ପାଣି ନଥିବ, ସେ ଲୁଣିଆ ପାଣି ନେଇକି ପିଉଛୁ ଆମେ। ଏଠି ଟିୱେଲ ଥିଲା ଅନେକ ଟିୱେଲ, ସବୁ ଲୁଣି ହେଇଛି, ଗୋଟିଏ ବର୍ତ୍ତମାନ ଅଛି, ଗୋଟିଏ ଚାଲିଛି। ଏଇଥିରେ ଯାହା ପାଣି ବାହାରୁଛି ସକାଳେ ଲୁଣି ବାହାରୁଛି, ତାପରେ 10ଟା ବେଳକୁ ବାହାରୁଛି, ମୁଁ କିଛି ପାଣି ବାହାର କରିଦେଲା ପରେ ମିଠା ପାଣି ବାହାରୁଛି। ଏଇଥିରେ ଏଠି ଘର ସେଇ ଇଏ ସେଇଥିରୁ ଇଏ ଲାଇନ୍ ନେଇକି ନେଉଛନ୍ତି, ନେଇକିରି ଇଏ କଷ୍ଟମର୍ଷ୍ଟେ ଯେମିତି ଚଳୁଛନ୍ତି ଆଉ। ଆଉ ଯେ ଟ୍ୟାପ୍ ପାଣି ସବୁ ଆସୁଥିଲା ଆଉ ସେ ସବୁ ପାଣି 3 ବର୍ଷ ହେଲା ଆସୁନାହିଁ, ତାକୁ ବାରମ୍ବାର ଆପ୍ଲିକେସନ୍ ଦେଇକିରି ମୁଁ ଇଏ PHD ଅଫିସରେ ଦେଲା ପରେ ବି ଏପର୍ଯ୍ୟନ୍ତ କିଛି ହେଇନି, ପାଣିର ବ୍ୟବସ୍ଥା ନାହିଁ। ଯେତେବେଳେ ଇଲେକ୍ସନ୍ ସମୟ ଆସୁଛି, ଆସିଲେ ଇଏ ହେବ, ଇଏ କରିବ, ସେ କରିବ, ଏଇସବୁ ପ୍ରତିଶ୍ରୁତି ଦେଇକି ଯାଉଛନ୍ତି। ଏହି ୱାର୍ଡର ପାଖାପାଖି 200 ପରିବାରର 1000ରୁ ଉର୍ଦ୍ଧ୍ୱ ଲୋକ ପାଣି ଟୋପେ ପାଇଁ ହନ୍ତସନ୍ତ ହେଉଛନ୍ତି। ସରକାରୀ ଭାବେ ଏହି ଗାଁରେ 20 ଟ୍ୟୁବୱେଲ ବସାଯାଇଥିବା ବେଳେ 3ଟି ଲୁଣା ପାଣି ବାହାରିବାରୁ ତାକୁ ବନ୍ଦ କରାଯାଇଥିଲା ବୋଲି ଦର୍ଶାଯାଇଛି। ପାଣି ସମସ୍ୟା ନେଇ ଗାଁ ଲୋକେ ବାରମ୍ବାର ସ୍ଥାନୀୟ ବିଭାଗୀୟ କର୍ତ୍ତୃପକ୍ଷଙ୍କଠାରୁ ଆରମ୍ଭ କରି ପୌରପାଳିକା ଅଧିକାରୀଙ୍କୁ ଗୁହାରି କରିଛନ୍ତି, ହେଲେ କେହି ସେମାନଙ୍କ ଦୁଃଖ ଶୁଣୁନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ବାସୁଦେବପୁର ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଯୋଗାଯୋଗ କରିବା ପରେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ପ୍ରହ୍ଲାଦ ସିଂଙ୍କୁ ଆଜି ତାଙ୍କ ବାସଭବନରେ ସାକ୍ଷାତ କରିଛନ୍ତି ଏବଂ ଗତକାଲିର ଯେଉଁ ବାଇଲ ଥିଲା ଶ୍ରୀମନ୍ଦିରରେ ବାଇଲ ନିୟମ ଲାଗୁ ହେବା ନେଇ କାଲି 24 ଘଣ୍ଟା ମଧ୍ୟରେ ନିଷ୍ପତ୍ତିକୁ ପ୍ରତ୍ୟାହାର କରାଯାଇଥିଲା ଏବଂ ତା ପୂର୍ବରୁ କେନ୍ଦ୍ରମନ୍ତ୍ରୀ ବା ରାଜ୍ୟର 2 କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରତାପ ଷଡ଼ଙ୍ଗୀ 2 ଜଣ ମଧ୍ୟ ସଂସ୍କୃତି ମନ୍ତ୍ରୀଙ୍କୁ ଭେଟିଥିଲେ, ଏ ସମ୍ପର୍କରେ ଆଲୋଚନା କରିଥିଲେ, ଯାହାଫଳରେ 24 ଘଣ୍ଟା ମଧ୍ୟରେ ନିଷ୍ପତ୍ତି ହୋଇଥିଲା ବା 24 ଘଣ୍ଟା ମଧ୍ୟରେ ବାଇଲକୁ କିଭଳି ପ୍ରତ୍ୟାହାର କରାଯିବ ତାକୁ ନେଇକି ମଧ୍ୟ ଶୁଣାଣି କରାଗଲା ଏବଂ ଆଜି ସେ ନେଇ ସଂସ୍କୃତି ମନ୍ତ୍ରୀ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ପ୍ରହ୍ଲାଦ ସିଂଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ବିଜେପିର ବରିଷ୍ଠ ନେତୃବୃନ୍ଦମାନେ ବର୍ତ୍ତମାନ ଭେଟିଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ତାଙ୍କ ବାସଭବନରେ, କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ତାଙ୍କ ବାସଭବନରେ ବର୍ତ୍ତମାନ ସମସ୍ତେ ବିଜେପି ନେତୃବୃନ୍ଦମାନେ ବସିଛନ୍ତି ଏବଂ ତାଙ୍କୁ ସାକ୍ଷାତ କରୁଛନ୍ତି, ତାଙ୍କ ସହିତ ଆଲୋଚନା କରୁଛନ୍ତି। ସିଧାସଳଖ ଦୃଶ୍ୟ ଆପଣଙ୍କ ସାମ୍ନାରେ ରହିଛି ଯେ ଆପଣ ଦେଖୁଛନ୍ତି ବିଜେପିର ବରିଷ୍ଠ ନେତୃବୃନ୍ଦମାନେ ସେଠାରେ ଉପସ୍ଥିତ ଅଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି ଏବଂ ତାଙ୍କ ସହିତ ଆପଣ ଦେଖିପାରୁଛନ୍ତି ଲେଖାଶ୍ରୀ ସାମନ୍ତ ସିଂହାର ମଧ୍ୟ ଅଛନ୍ତି ଏବଂ ଯେଉଁଭଳି ଭାବରେ ବିଜେପିର ରାଷ୍ଟ୍ରୀୟ ପ୍ରବକ୍ତା ମଧ୍ୟ ସମ୍ବିତ ପାତ୍ର ସେଠାରେ ଉପସ୍ଥିତ ଅଛନ୍ତି, ଅନେକ ନେତୃବୃନ୍ଦ ବର୍ତ୍ତମାନ ସେଠାରେ ପହଞ୍ଚିଛନ୍ତି ଏବଂ ଇଏ ମଧ୍ୟ ଗୋଟେ ସାବାସୀ ଯେ ବାସ୍ତବିକ ଭାବରେ ପୁରୀର ଜଗନ୍ନାଥ ମନ୍ଦିର କଥା ଯଦି କହିବା, ଇଏ ହେଉଛି ସବୁ ମନ୍ଦିରଠାରୁ ଅନନ୍ୟ ଏବଂ ଇଏ ହେଉଛି ଜଗନ୍ନାଥର ଧାମ, ଜଗନ୍ନାଥର ଦେଶ, ଯେଉଁଥିପାଇଁ କି ଶ୍ରୀମନ୍ଦିରରେ ବାଇଲକୁ ମନା କରାଯାଇଥିଲା କିଭଳି ଭାବରେ ବାଇଲ ଏଠାରେ ଲାଗୁ କରାଯିବ ନାହିଁ, ଯାହାକୁ ନେଇକି 2 କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ 2 ଜଣ ଯାକ ମଧ୍ୟ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ପ୍ରସ୍ତାବ ଦେଇଥିଲେ, ଏ ସମ୍ପର୍କରେ ତାଙ୍କୁ ଜଣାଇଥିଲେ। 24 ଘଣ୍ଟା ମଧ୍ୟରେ ନିଷ୍ପତ୍ତି ହୋଇଥିଲା ଏବଂ ବାଇଲକୁ ପ୍ରତ୍ୟାହୃତ କରାଯାଇଥିଲା। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଦିଲ୍ଲୀରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଗଗନ ବିଶ୍ୱାଳ ଯୋଡ଼ି ହେଉଛନ୍ତି। ଗଗନ, ବାସ୍ତବିକ କ'ଣ ଆଲୋଚନା ହେଉଛି ସେଠି?
ପ୍ରତାପ ଷଡଙ୍ଗୀ ଏବଂ ପୁରା ବିଜେପିର ଯୋଉ ସାଂସଦ ମାନେ ରହିଛନ୍ତି ଉଭୟପୁରର ଲୋକସଭା କୁହନ୍ତୁ ରାଜ୍ୟସଭା କୁହନ୍ତୁ ଯୋଡ଼ିଆ ଓଡ଼ିଶା ସାଂସଦ ମାନେ ରହିଛନ୍ତି ସେମାନେ ଯାଇକି ଭେଟିଥିଲେ ଏବଂ ମନ୍ତ୍ରୀଙ୍କୁ ସହିତ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିଥିଲେ କାହିଁକି କନଫ୍ୟୁଜନ୍ କ୍ରିଏଟ୍ କରାଗଲା କାହିଁକି ନା ପୁରୀ ଏଭଳି ଏକ କ୍ଷେତ୍ର ଯୋଉ ଚାରିଧାମର କଥା ସରକାର କହୁଛନ୍ତି କେନ୍ଦ୍ର ସରକାର ଚାରିଧାମକୁ ନେଇକି ଯୋଉ ରହିଛି ପରିବହନ ମନ୍ତ୍ରାଳୟ ଯୋଉ ରୋଡ୍ମ୍ୟାପ୍ ତିଆରି କରିଛି କିଛି ଦିନ ପୂର୍ବରୁ ମଧ୍ୟ ନୀତିନ ଗଡକରୀ ଏହାର ଶୁଭାରମ୍ଭ କରିଥିଲେ ତେଣୁ ଚାରିଧାମର ସୁରକ୍ଷା ହଉ ଚାରିଧାମର ପର୍ଯ୍ୟଟନ କ୍ଷେତ୍ରର ବିକାଶ ହଉ ତେଣୁ ଚାରିଧାମ ଭିତରେ ପୁରୀକୁ ବର୍ତ୍ତମାନ ସବୁଠୁ ଯଦି କହିବେ ପ୍ରମୁଖ ଧାମ ହିସାବରେ ମନାଯାଉଛି କାହିଁକି ନା ସେଠାରେ ନିଶ୍ଚଳାନନ୍ଦ ସରସ୍ୱତୀ ଯୋଉ ରହିଛନ୍ତି ଶଙ୍କରାଚାର୍ଯ୍ୟ ସେଠାରେ ତାଙ୍କର ସ୍ୱତନ୍ତ୍ର ଧାମ ରହିଛି ପୀଠ ରହିଛି ଏବଂ ପୁରୀରେ ନିଜସ୍ୱ ଶ୍ରୀମନ୍ଦିରର ଲ ରହିଛି ଆଇନ ରହିଛି ସେଠାରେ ଗଜପତି ମହାରାଜଙ୍କୁ ଶ୍ରେଷ୍ଠ ବୋଲି ମନାଯାଉଛି ତେଣୁ ସେ କ୍ଷେତ୍ରରେ ଏଭଳି କାହିଁକି ଏକପାଖିଆ ନିଷ୍ପତ୍ତି ହେଲା ଏବଂ ଏଥିରେ କଣ କନଫ୍ୟୁଜନ୍ ଥିଲା ତେଣୁ ସେ ନେଇ ଯେତେବେଳେ ଆଲୋଚନା କଲେ ମନ୍ତ୍ରୀ ମଧ୍ୟ ଆଶ୍ଚର୍ଯ୍ୟ ପ୍ରକଟ କଲେ ମନ୍ତ୍ରୀଙ୍କ ପାଖରେ କୌଣସି ଇନଫର୍ମ ନଥିଲା ବା ସଚିବ ମାନଙ୍କ ସ୍ତରୀୟ କୌଣସି ଇନଫର୍ମ ନଥିଲା ଏକ ଜୁନିୟର ଅଫିସର ବା ଯିଏକି ଡିରେକ୍ଟରଙ୍କ ତଳେ ଯୋଉ କହିବେ ସେକ୍ରେଟାରୀଙ୍କ ତଳେ ଯୋଉ ଆଡିସନାଲ ସେକ୍ରେଟାରୀ ମାନେ ରୁହନ୍ତି ତାଙ୍କର ଗୋଟେ ଭୁଲ ଇନଫର୍ମେସନ ଯୋଗୁଁ ବା ଭୁଲ କାର୍ଯ୍ୟ ଯୋଗୁଁ ଏଭଳି ଏକ ପରିସ୍ଥିତିକୁ ସାମ୍ନା କରିବାକୁ ପଡିଲା ଏବଂ କୋଉଠି ନା କୋଉଠି ଗୋଟେ ରାଜନୈତିକ ତୁମ୍ବିତୁଫାନ ମଧ୍ୟ ହେଲା ତେଣୁ ଏହାକୁ ନେଇକି ସେ ବିରକ୍ତି ପ୍ରକାଶ କରିବା ସହିତ ସିଧାସଳଖ ଇମିଡିଏଟ୍ ଆକ୍ସନ ମଧ୍ୟ ନେବା ପାଇଁ ଦେଲେ ଯାହାର ପ୍ରତିଫଳନ ହେଲା ଯଦି କହିବେ ଅଧଘଣ୍ଟା ମଧ୍ୟରେ ସେ ଟ୍ୱିଟ୍ କଲେ ଏବଂ 4-5 ଘଣ୍ଟା ମଧ୍ୟରେ ସମ୍ପୂର୍ଣ୍ଣ ରୂପେ ଯାଇଥିଲା ଯୋଉ ଲେଟରଟି ଯାଇଥିଲା ତାକୁ ମଧ୍ୟ ପ୍ରତ୍ୟାହାର କରାଗଲା ତେଣୁ ୟାକୁ ନେଇକି ଯେହେତୁ ଗୋଟେ ଇମିଡିଏଟ୍ ଆକ୍ସନ ନେଲେ ଏବଂ ରାଜ୍ୟ ଏବଂ କେନ୍ଦ୍ର ଭିତରେ ଯୋଉ କନଫ୍ୟୁଜନ୍ ସୃଷ୍ଟି ହଉଥିଲା ତାହାର ଅବସାନ ଘଟିଲା ତେଣୁ ତାକୁ ନେଇକି ନିଶ୍ଚିତ ଭାବେ ସାଧୁବାଦ ଦେବାର ଆବଶ୍ୟକତା ମଣିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କୁହନ୍ତୁ ବା ଜାତୀୟ ସ୍ପୋକ୍ସ ପର୍ସନ ଯିଏ ରହିଛନ୍ତି ବିଜେପିର ସମିତ ପାତ୍ର କୁହନ୍ତୁ ଯିଏ ପୁରୀ କନଷ୍ଟିଚୁଏନ୍ସିରୁ ମଧ୍ୟ ନିର୍ବାଚନ ଲଢ଼ିଥିଲେ ପୂର୍ବଥର ତେଣୁ ସିଏ ସେବାୟତ ମାନଙ୍କ ସହିତ ଆଲୋଚନା କଲେ ଏବଂ ସେବାୟତ ମାନେ ଯେହେତୁ ରାଜରାସ୍ତାକୁ ଆସି ଯାଇଥିଲେ ତେଣୁ କାହା ଭିତରେ କୌଣସି କନଫ୍ୟୁଜନ୍ କ୍ରିଏସନ୍ ନ ହଉ ସେଥିପାଇଁ ଇଏ ତାଙ୍କ ବାସଭବନରେ ସକାଳୁ ଭେଟିଛନ୍ତି ଏବଂ ତାଙ୍କୁ ସିଧାସଳଖ ସାଧୁବାଦ ଦେଉଛନ୍ତି ଆପଣ ଦେଖିପାରୁଥିବେ ଭିଜୁଆଲରେ ମଧ୍ୟ ପୁରୀର ଯୋଉ ମହାପ୍ରସାଦ ରହିଛି ଗଜା ଭୋଗ ଯୋଉଟାକି କୁହାଯାଏ ତେଣୁ ତାକୁ ମଧ୍ୟ ସେମାନେ ନେଇକି ଆସିଛନ୍ତି ଉପ ଢୋକନ ମଧ୍ୟ ନେଇକି ଆସିଥିଲେ କାହିଁକି ନା ପୁରୀ ଏକ ଏଭଳି କ୍ଷେତ୍ର ପୁରୀ ଏକ ଟୁରିଜିମର ଭାରତବର୍ଷର ସବୁଠୁ ଯଦି କହିବେ କେନ୍ଦ୍ରବିନ୍ଦୁ ସାଜିଛି ବର୍ତ୍ତମାନ ପୁରୀ ଲଗାତାର ଭାବେ ଯେତେବେଳେ ବି ଓଡ଼ିଶା ଗସ୍ତରେ ଯାଉଛନ୍ତି ଭୁବନେଶ୍ୱରରେ କୌଣସି କାର୍ଯ୍ୟକ୍ରମ ଥିଲେ ପ୍ରଧାନମନ୍ତ୍ରୀ ମଧ୍ୟ ଗସ୍ତ କରୁଛନ୍ତି ତେଣୁ ଏଭଳି ଏକ ଯଦି କହିବେ ସନାତନ ଧର୍ମର ଯୋଉଠି କଳିଯୁଗର ଯଦି ଆମେ କୁହାଯାଏ ସବୁଠୁ ଆଇ ପଏଣ୍ଟ ବର୍ତ୍ତମାନ ପୁରୀ ହେଇକି ରହିଛି ତେଣୁ ତାର ବିକାଶ ପାଇଁ ପୁରୀରେ ଯୋଉ ଦେଖିବେ କିଛି ଦିନ ପୂର୍ବରୁ ଯୋଉ ବିଚ୍ର ଡେଭଲପମେଣ୍ଟ କରାଗଲା ତେଣୁ ଅନେକ ଗୁଡ଼ିଏ ଯୋଉ କାର୍ଯ୍ୟକ୍ରମ ହାତକୁ ନେଇଛି ସିଧାସଳଖ କେନ୍ଦ୍ରର ଅନେକ ବିଭାଗ ସିଧାସଳଖ ଡାଇରେକ୍ଟ ସେମାନଙ୍କ ସହିତ ରହୁଛି ପ୍ରଭାବ ରହୁଛି ବା ସେମାନେ ଫଣ୍ଡିଂ ଦେଉଛନ୍ତି ତେଣୁ ଏଭଳି କ୍ଷେତ୍ରରେ କୌଣସି କନଫ୍ୟୁଜନ୍ ଯେଭଳି ରାଜ୍ୟ ସରକାରଙ୍କ ସହିତ ଉତ୍ପତ୍ତି ନ ହଉ ବା ରାଜ୍ୟର ବିକାଶରେ କୌଣସି ବାଧା ସୃଷ୍ଟି ନ ହଉ ତେଣୁ ସେଥିପାଇଁ ଇଏ ନିଷ୍ପତ୍ତି ନିଆଗଲା ଏବଂ ଯୋଉ ଖାସ କରି ମୁଁ କହିବି ଇମିଡିଏଟ୍ ଯୋଉ ଆକ୍ସନ ନେଲେ ତେଣୁ ଏଥିରୁ ଚିତ୍ର ସ୍ପଷ୍ଟ ହଉଛି ଯେ ପୁରୀ ପାଇଁ କେନ୍ଦ୍ର ସରକାର କିଭଳି ଭାବେ ପ୍ରତିଶ୍ରୁତ ଭାବେ ଜଡିତ ଏବଂ ଗତକାଲି ମଧ୍ୟ ମୁଖ୍ୟମନ୍ତ୍ରୀ ଯାଇଥିଲେ ଏବଂ ଯେଭଳି ଭାବେ କଥା କଟା କଟି ହେଲା ଦୁଇ ଦିନ ଭିତରେ ଯୋଉ ରାଜନୀତିକ ବୟାନବାଜି ହେଲା ତାର ଗୋଟେ ଅବସାନ ଘଟିଛି ପୂର୍ଣ୍ଣଚ୍ଛେଦ ପଡିଛି ତେଣୁ ଆଗକୁ ଏଭଳି ଯଦି କୌଣସି କନଫ୍ୟୁଜନ୍ କ୍ରିଏଟ୍ ହୁଏ ତାହେଲେ ଏଇଭଳି ଭାବରେ ତାର ସମାଧାନର ବାଟ ବାହାରି ପାରିବ ବୋଲି ମଧ୍ୟ ଆମେ ଆଶା କରିବା ଚିନ୍ମୟୀ ନିଶ୍ଚିନ୍ତ ଭାବରେ ଗଗନ ଏହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ବର୍ତ୍ତମାନ ଯେଉଁ ଚିତ୍ର ଦେଖୁଛେ ଯେ ବାସ୍ତବିକ ଭାବରେ କେନ୍ଦ୍ର ଆଉ ରାଜ୍ୟ ଭିତରେ ଯୋଉ ସମନ୍ୱୟ ଚାଲିଛି ଏବଂ ଗୋଟେ କଥା ଯୋଉ କହିପାରିବା ଯେ ବାସ୍ତବିକ ଭାବରେ ଯୋଉ ଶ୍ରୀମନ୍ଦିରର ନିୟମ କଥା କହାଯାଉଛି ଏହାର ଗୋଟେ ସ୍ୱତନ୍ତ୍ର ନିୟମ ରହିଛି ଯଦିଓ ଏଥିରେ କିଛି ଭୁଲ ବୁଝାମଣା ନେଇକି ଗୋଟିଏ ଯଦି ବାୟଲକୁ ଲାଗୁ କରାଯାଉଥିଲା କେଉଁଠି ନା କେଉଁଠି ଧର୍ମେନ୍ଦ୍ର ପ୍ରଧାନ ଏବଂ କେନ୍ଦ୍ରମନ୍ତ୍ରୀମାନଙ୍କ କଥା କୁହନ୍ତୁ ସାଂସଦଙ୍କ କଥା କୁହନ୍ତୁ ଯେଭଳି ପୂର୍ବରୁ ମଧ୍ୟ ତାଙ୍କ ସହିତ ଆଲୋଚନା କରିଥିଲେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ତାପରେ ବର୍ତ୍ତମାନ ବାୟଲକୁ ପ୍ରତ୍ୟାହୃତ କରାଯାଇଛି ଏବଂ ଯାହାର ବର୍ତ୍ତମାନର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି ବହୁତ ବହୁତ ଧନ୍ୟବାଦ ଗଗନ ଆପଣ ସମସ୍ତଙ୍କର ଆଲୋଚନା ପାଇଁ ତେବେ ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଯେ ବର୍ତ୍ତମାନ ଉପଢୋକନକୁ ମଧ୍ୟ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ପ୍ରହ୍ଲାଦ ସିଂଙ୍କୁ ମଧ୍ୟ ଦିଆଯାଇଛି ଏବଂ ଓଡ଼ିଶାରୁ ବର୍ତ୍ତମାନ ବିଜେପିର ନେତୃମଣ୍ଡଳୀମାନେ ଯାଇକରି ସେଠାରେ ପହଞ୍ଚିଛନ୍ତି ତାଙ୍କ ସହିତ ଆଲୋଚନା କରୁଛନ୍ତି ସାଧୁବାଦ ଜଣାଇଛନ୍ତି ଏବଂ ଯେଉଁଭଳି ଭାବରେ ମଧ୍ୟ ଆଲୋଚନା କରୁଥିଲେ ଆମ ସହିତ ଗଗନ ମଧ୍ୟ କହୁଥିଲେ ଯେ ପୁରୀର ଯେଉଁ ଅବଢ଼ା ରହିଛି ଏବଂ ପୁରୀର ଯେଉଁ ଖଜା ଭୋଗ ରହିଛି ତାକୁ ମଧ୍ୟ ସେଠାରେ ବା ତାଙ୍କ ପାଇଁ ନିଆଯାଇଛି ଏବଂ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଯେ ବାସ୍ତବିକ ଭାବରେ ଲେଖାଶ୍ରୀ ସାମନ୍ତ ସିଂହା ଯେଉଁଭଳି ଭାବରେ କହିବା ରାଜ୍ୟର ସାଧାରଣ ସମ୍ପାଦିକା ସେ ମଧ୍ୟ ଉପସ୍ଥିତ ଅଛନ୍ତି ବିଜେପି ମୁଖ୍ୟ ବା ପ୍ରବକ୍ତା ମଧ୍ୟ ସମ୍ବିତ ପାତ୍ର ମଧ୍ୟ ରହିଛନ୍ତି ତେବେ ପୁରା ଚିତ୍ର ଆପଣଙ୍କ ସାମ୍ନାରେ ରହିଛି ଦେଖୁଛନ୍ତି ଯେ ଯେଉଁଭଳି ଘଟଣା ଘଟିଥିଲା ଯେ ବାଏ ଲ ଶ୍ରୀମନ୍ଦିର ଯେହେତୁ ନିଜସ୍ୱ ତାର ଲ ରହିଛି ଶ୍ରୀମନ୍ଦିର ପ୍ରଶାସନ ରହିଛି ଏବଂ ଶ୍ରୀମନ୍ଦିରର ସ୍ୱତନ୍ତ୍ର ନିୟମ ରହିଛି ଯେଉଁଥିପାଇଁକୁ ବାଏ ଲ ଲାଗୁ ହେଲେ ହୁଏତ ଏଠି
ଅନେକ ସମସ୍ୟାର ସମସ୍ୟା ଉପୁଜିବ, ସେଥିଲାଗି ବାଇଲକୁ ମନା କରାଯାଇଥିଲା ଏବଂ ଯାହାଫଳରେ କେଉଁଠି ନା କେଉଁଠି ରାଜ୍ୟ ସରକାର ମଧ୍ୟ ଏଥିରେ କୁଣ୍ଠାବୋଧ କରିଥିଲେ ବାଇଲକୁ ଲାଗୁ କରିବା ପାଇଁ, ଏବଂ ସମଗ୍ର ରାଜ୍ୟ ପାଇଁ ମଧ୍ୟ ଏହା ଗୋଟିଏ ପ୍ରକାର ଯଦି ଦେଖିବା ସମସ୍ୟା ହୋଇଥାନ୍ତା, ଯେଉଁଥିପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାମ୍ନାକୁ ଆସିଥିଲେ ଏବଂ ତାଙ୍କ ସହିତ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଆସିଥିଲେ ଏବଂ ବିଜେପିର ସାଂସଦମାନେ ଯେତେବେଳେ ଟ୍ୱିଟ୍ କଲେ ଏବଂ ଆଲୋଚନା କଲେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ପ୍ରହ୍ଲାଦ ସିଂଙ୍କ ସହିତ, ତାପରେ ସମସ୍ୟାର ସମାଧାନ ବାହାରିଥିଲା, ଆଲୋଚନା ହୋଇଥିଲା ଏବଂ ଅଧଘଣ୍ଟା ଭିତରେ ଯେଉଁ ଲେଟର୍ଟି କରାଯାଇଥିଲା ବାଇଲକୁ ଲାଗୁ କରାଯିବା ପାଇଁ, ତାକୁ ମଧ୍ୟ ପ୍ରତ୍ୟାହୃତ କରି ନିଆଯାଇଥିଲା, ଯାହାର ଆଜି ଫଳସ୍ୱରୂପ ଚିତ୍ର ଦେଖିବାକୁ ମିଳୁଛି। ଆଜି ରାଜ୍ୟରୁ ବିଜେପିର ନେତୃବୃନ୍ଦମାନେ ମଧ୍ୟ ଯାଇଛନ୍ତି ଏବଂ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ଭେଟିଛନ୍ତି, ତାଙ୍କୁ ସାଧୁବାଦ ଜଣାଇଛନ୍ତି। ଆଚ୍ଛା, ପରବର୍ତ୍ତୀ ଖବରକୁ, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ହୋଇଥିବା ବ୍ୟାରିକେଡ୍ ଗୁଡ଼ିକୁ ହଟାଇ ଦିଆଯାଇଛି ଏବଂ ପ୍ରଥମେ ମାର୍କେଟ୍ ଛକ, ପରେ ଭକ୍ତଙ୍କ ବିରୋଧ ଯୋଗୁଁ ମରିଚିକୋଟ୍ ଛକଠାରୁ ବ୍ୟାରିକେଡ୍ ବ୍ୟବସ୍ଥା ଆରମ୍ଭ ହୋଇଥିଲା। ଏବେ ମରିଚିକୋଟ୍ ଛକଠାରୁ ବ୍ୟାରିକେଡ୍ ସମ୍ପୂର୍ଣ୍ଣ ହଟାଯାଉଛି, କିନ୍ତୁ ଭକ୍ତମାନେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ନିକଟରେ ହୋଇଥିବା ବ୍ୟାରିକେଡ୍ ମାଧ୍ୟମରେ ଯାଇ ଦର୍ଶନ କରୁଛନ୍ତି। ପ୍ରଶାସନର ଏଭଳି ନିଷ୍ପତ୍ତି ଯୋଗୁଁ ଦୀର୍ଘ ସମୟ ଧରି ଲାଇନ୍ରେ ରହୁଥିବା ଭକ୍ତଙ୍କ ପାଇଁ ଜଗା ଦର୍ଶନ ସୁବିଧା ହୋଇଛି। ତେବେ ସମ୍ପର୍କରେ ପୁରା ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପୁରୀ ପ୍ରତିନିଧି ଆଲୋକ ଆଶୁତୋଷ ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ଯେଉଁଭଳି ଭାବରେ ବ୍ୟାରିକେଡ୍ର ପୂର୍ବରୁ ବ୍ୟବସ୍ଥା ଥିଲା ଏବଂ ବ୍ୟାରିକେଡ୍କୁ ବର୍ତ୍ତମାନ ଯାହା ସୂଚନା ଆସୁଛି ବ୍ୟାରିକେଡ୍ ହଟାଯାଉଛି, ଏହାଫଳରେ ଏହା କେତେ ସୁବିଧା ହେବ ଦର୍ଶକ ଯେଉଁମାନେ ଆସୁଛନ୍ତି ଭକ୍ତମାନଙ୍କ ଦର୍ଶନ କରିବାକୁ ଭଗବାନଙ୍କୁ, କେତେ ସୁବିଧାଜନକ ହେବ ଏହା? ଦେଖନ୍ତୁ ଚିନ୍ମୟୀ, ସମ୍ପୂର୍ଣ୍ଣ ଭାବେ ବ୍ୟାରିକେଟିଂ ଘଟିଛି ଏବଂ ଜଗା ଦର୍ଶନ ଆହୁରି ସୁବିଧା ହୋଇଛି। ଆପଣ ଜାଣିଛନ୍ତି December 23 ଯେତେବେଳେ ଶ୍ରୀମନ୍ଦିର ଖୋଲିବା ନେଇ ନିଷ୍ପତ୍ତି ହେଲା, December 23 December 25 ପର୍ଯ୍ୟନ୍ତ ସେବାୟତଙ୍କ ପରିବାର ଶୃଙ୍ଖଳିତ ଭାବେ ଦର୍ଶନ କଲେ ଏବଂ December 26 December 31 ପର୍ଯ୍ୟନ୍ତ ୱାର୍ଡ ୱାରି ପୁରୀ ସହରବାସୀମାନେ ଦର୍ଶନ କଲେ ଏବଂ 1-2 ଯେହେତୁ ବଡ଼ଦିନ ପଡ଼ିଥିଲା, ବନ୍ଦ ରହିଥିଲା, 3 ଠାରୁ ସର୍ବସାଧାରଣଙ୍କ ଦର୍ଶନ ଆରମ୍ଭ ହୋଇଥିଲା। ସମସ୍ତ ଭକ୍ତ ଶ୍ରଦ୍ଧାଳୁ ଦର୍ଶନାର୍ଥୀ ପର୍ଯ୍ୟଟକମାନେ, ଚିନ୍ମୟୀ ଆପଣ ଜାଣିଛନ୍ତି, ପ୍ରଥମେ ଜଗନ୍ନାଥ ବଲ୍ଲଭ ନିକଟରେ ଥିବା ମାର୍କେଟ୍ ଛକରୁ ଆରମ୍ଭ ହୋଇଥିବା ବ୍ୟାରିକେଡ୍ ମାଧ୍ୟମରେ ସିଧାସଳଖ ଯାଉଥିଲେ, ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ହୋଇଥିବା ବ୍ୟାରିକେଡ୍ ସମ୍ମୁଖରେ ଯାଉଥିଲେ ଏବଂ ମାର୍କେଟ୍ ଛକଠାରୁ ଲମ୍ବା ବ୍ୟାରିକେଟିଂରେ ଯାଉଥିଲେ, ଯାହାକି ସେମାନଙ୍କୁ ପ୍ରାୟତଃ 1 ରାସ୍ତା ଆମେ କହିପାରିବା ବାଧକ ସାଜୁଥିଲା ଏବଂ ବିଭିନ୍ନ ବର୍ଗର ମଧ୍ୟ ଏହାକୁ ସମାଲୋଚନା କରାଯାଇଥିଲା, ବିରୋଧ କରାଯାଇଥିଲା। ଏହାପରେ ପ୍ରଶାସନ ଭକ୍ତଙ୍କର ଭାବବେଗକୁ ଦୃଷ୍ଟିରେ ରଖି କୋହଳ ମନୋଭାବ ପୋଷଣ କରିଥିଲା ଏବଂ ମରଚିକଟ ଛକଠାରୁ ବ୍ୟାରିକେଟିଂର ସିଷ୍ଟମକୁ ଆରମ୍ଭ କରିଥିଲା। ଶ୍ରୀମନ୍ଦିରଠାରୁ ମରଚିକଟ ଛକରେ ଡିଷ୍ଟାନ୍ସ ଯଦି ଆମେ ଦେଖିବା, ଚିନ୍ମୟୀ, ଦୂରତା ଯଦି ଦେଖିବା, ମିନିମମ୍ 100 ବୋଲି ଆମେ ଆଶା କରିପାରିବା। ତ ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି, ଏହା ଏଇ ଯେଉଁ ବ୍ୟାରିକେଡ୍ ମରଚିକଟ ଛକଠାରୁ ଆରମ୍ଭ ହୋଇଥିଲା ଚିନ୍ମୟୀ, ଏହି ବ୍ୟାରିକେଡ୍କୁ ସମ୍ପୂର୍ଣ୍ଣ ରୂପେ ହଟାଇ ଦିଆଯାଇଛି ଏବଂ ଆପଣ ଜାଣିଛନ୍ତି ଗତକାଲି ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ 5T ସଚିବ ଯିଏ VK ପାଣ୍ଡିଆନ, ସିଏ ମଧ୍ୟ ଉପସ୍ଥିତ ଥିଲେ। ସିଏ ଯେତେବେଳେ ଏହି ମରଚିକଟ ଛକ ଦେଇକି ଆସିଲେ, ସିଏ ବୋଧହୁଏ ନିଶ୍ଚିତ ଭାବରେ ହୃଦବୋଧ କରିଥିବେ, କାରଣ ମରଚିକଟ ଛକଠାରୁ ଲମ୍ବା ଲାଇନ୍ ଲାଗିଥାଏ। ଯେଉଁଦିନଠାରୁ ନିଷ୍ପତ୍ତି ହେଲା, ପ୍ରଶାସନ ନିଷ୍ପତ୍ତି କଲା ମରଚିକଟ ଛକଠାରୁ ଲାଇନ୍ରେ ଦର୍ଶକ ଭକ୍ତମାନେ ଯିବେ, ସେଇ ଗତକାଲି ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ ସେତେବେଳେ ମଧ୍ୟ ସେ ନିଜେ ଦେଖିଥିଲେ କେତେ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ମରଚିକଟ ଛକଠାରୁ ଲମ୍ବା ଲାଇନ୍ରେ ଠିଆ ହୋଇଥିଲେ। ତ ନିଶ୍ଚିତ ଭାବରେ ଆମେ କହିପାରିବା କେଉଁଠି ନା କେଉଁଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଭକ୍ତଙ୍କ ଭାବବେଗକୁ ବହୁତ ହୃଦବୋଧ କରିପାରିଲେ, ସେଥିପାଇଁ ଯାହା ତରବରିଆ ଭାବେ ନିଷ୍ପତ୍ତି ହୋଇଛି, ଆଜିଠାରୁ ସମ୍ପୂର୍ଣ୍ଣ ରୂପେ ବ୍ୟାରିକେଟିଂକୁ ହଟାଇ ଦିଆଯାଇଛି। ଆପଣ ଦେଖୁଛନ୍ତି ଏଇ ବ୍ୟାରିକେଟିଂ ସମ୍ପୂର୍ଣ୍ଣ ରୂପେ ହଟାଇ ଦିଆଯାଇଛି, କୌଣସି ଭକ୍ତ ଶ୍ରଦ୍ଧାଳୁ ଆଉ ବ୍ୟାରିକେଟିଂ ମାଧ୍ୟମରେ ଆସୁନାହାନ୍ତି। କିନ୍ତୁ ଯେଉଁ ରଜାନଗରଠାରୁ ଯେଉଁ ବ୍ୟାରିକେଟିଂ ଜିଗ୍ଜାଗ୍ ବ୍ୟାରିକେଟିଂ କରାଯାଇଛି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ, ସେହି ରଜାନଗରଠାରୁ ବ୍ୟାରିକେଟିଂରେ ଭକ୍ତ ଶ୍ରଦ୍ଧାଳୁମାନେ ପ୍ରବେଶ କରୁଛନ୍ତି। ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି, ଯେତେବେଳେ ଚିନ୍ମୟୀ ମାର୍କେଟ୍ ଛକଠାରୁ ଲମ୍ବା ଲାଇନ୍ ଆରମ୍ଭ ହେଲା, ସେତେବେଳେ ଅନେକ ବୟସ୍କ ବ୍ୟକ୍ତି, ଦିବ୍ୟାଙ୍ଗ ଲୋକମାନେ ହୁଅନ୍ତୁ କିମ୍ବା ବୟସ୍କ ଲୋକମାନେ ହୁଅନ୍ତୁ, ସମସ୍ତେ ଗୋଟେ ପ୍ରକାର ବିରୋଧ କରୁଥିଲେ, କାହିଁକିନା ଗୋଟେ ଲମ୍ବା ରାସ୍ତା ଚାଲିବା ସେମାନଙ୍କ ପାଇଁ ଗୋଟେ କଷ୍ଟକର ହୋଇପଡ଼ିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଏହାକୁ କୋହଳ କରାଯାଇ କହିପାରିବା ମରଚିକଟ ଛକଠାରୁ କରାଗଲା। କିନ୍ତୁ ଆଜି ଆପଣ ଦେଖୁଛନ୍ତି ମରଚିକଟ ଛକଠାରୁ ବ୍ୟାରିକେଟିଂ ଆସିପାରିବେ ନାହିଁ। ଜଗନ୍ନାଥ ପ୍ରେମୀ ଭକ୍ତଙ୍କ ପାଇଁ ଖୁସିର ଖବର, ସମସ୍ତଙ୍କ ପାଇଁ ଖୁସିର ଖବର, ଯେଉଁ 100 କିମ୍ବା 200 ଲମ୍ବା ଲାଇନ୍ରେ ରହୁଥିଲେ ଏବଂ ଲମ୍ବା ଲାଇନ୍ ଗୋଟେ ପ୍ରକାର ଚିନ୍ମୟୀ ବାଧକ ସାଜୁଥିଲା, ତ ନିଶ୍ଚିତ ଭାବରେ ସେ ଲମ୍ବା ଲାଇନ୍ ଆଜି ହଟିଯାଇଛି, ବ୍ୟାରିକେଟ୍କୁ ସମ୍ପୂର୍ଣ୍ଣ ରୂପେ ହଟାଇ ଦିଆଯାଉଛି। ଆପଣ ଦେଖୁଛନ୍ତି ଯେଉଁ କର୍ମଚାରୀମାନେ ନିୟୋଜିତ ହୋଇଛନ୍ତି, ସେମାନେ ଯୁଦ୍ଧକାଳୀନ ଭିତରେ କିଭଳି ଭାବେ ବ୍ୟାରିକେଟ୍କୁ ଖୋଲାଯାଇପାରିବ ତାହା ଉପରେ ମଧ୍ୟ ଦୃଷ୍ଟି ଦେଉଛନ୍ତି। ଏବଂ ସବୁଠାରୁ ବଡ଼ କଥା ଚିନ୍ମୟୀ, ରାସ୍ତାର ଯଦି ମୁଁ ସନାତନକୁ କହିବି ଟିକେ ଦେଖିବାକୁ, ରାସ୍ତାର ଉଭୟ ପାର୍ଶ୍ୱକୁ ଯଦି ଆପଣ ଦେଖିବେ କେତେ ମାନେ କହିପାରିବା ଚିନ୍ମୟୀ, ଯାତାୟାତର ମଧ୍ୟ ଅନେକ ପ୍ରକାର ପ୍ରୋବ୍ଲେମ୍ ହେଉଥିଲା, କାରଣ
ब्यारिकेड ठारु रास्तार दूरता बहुत कम चौड़ा बहुत कम रही था जहाँफल कि भक्त श्रद्धा मैंने जावासबार असुविधा करते भक्त श्रद्धा मैंने गाड़ी नहीं कि जावासबार असुविधा करते असुविधा बोध हुए आज उपलब्ध हो समस्त पूरीवासी हूँ भक्त श्रद्धा पर्यटक मानी हूँ समस्ते खुशी से जातायात करें निश्चित भाव में गोटे खुशी खबर मरचिकर छक ब्यारिकेडिंग व्यवस्था को संपूर्ण कोहल कराला जगा दर्शन एथर निश्चय चिन्मय आहरी सुविधा हम कि जो एसओपी जारी करोना कटक भितर मुहर मास्क पिंधे सानिटाइज यूज करेंगे श्रीमंदिर सिंह द्वार देखिए उत्तर द्वार दे प्रस्थान करेंगे यही एसओपी बलबत्तर रीमंदिर भितर कौन दीप जापारे ना महाप्रसाद खाई ना कौन पार्श्व देवादेवी मूर्ति को स्पर्श करें एसओपी बलबत्तर रो निश्चित भाव में प्रशासन ये कोहल निष्पत्ति करश्चित भाव में भक्त महल में निश्चित भाव में स्वागत योग्य सेवायतों महल में निश्चित स्वागत योग्य कारण अनेक भक्त देखी भाई आपने बारंबार देखीचु ये मरचिकट छक जो लाइन व्यवस्था है अनेक संख्यार भक्त मैंने लंबा लाइन में ठिया है पाड़ी पड़े श्रीमंदिर खोल निष्पत्ति चारिद्वार खोल निश्चित भाव में कोविड संक्रमण आहरी कारण महाप्रभु को दीर्घ दस मास है भक्त श्रद्धा देखी नथिले प्रशासन से निष्पत्ति नेला डिसेंबर 23 तारीख जो मंदिर खोल जाए दुई जानुरी 2 तारीख जो सर्वसाधारण दर्शन आरंभ हम तो दर्शन व्यवस्था टी लाइन में जवाब पड़े से प्रशासन निष्पत्ति नेला जगन्नाथ बल्लभ मठ निकट मार्केट छक लंबा ब्यारिकेड भक्त श्रद्धा मैंने जी निश्चित भाव में आपत तो देखिए अनेक विरोध होता कारण वयस्क लोक दिव्यांग व्यक्ति ए लंबा लाइन में ठिया गोटे प्रकार कष्टर हो पड़ता कारण मार्केट आम कहीपर मार्केट छक श्रीमंदिर हूँ प्रायतः 1 किलोमीटर रास्ता 1 किलोमीटर रास्ता किभली भाव भक्त श्रद्धा मैंने लंबा लाइन में चली चलिक जी अनेक संख्यार लंबा लाइन लगे फल भक्त श्रद्धा मैंने अणनिश्वास ही पड़ते निश्चित भाव में सबुरी वर्ग विरोध कर भक्त श्रद्धा सेवायत ब्यारिकेड हटुची यहाँ भक्त मान एक खुशी खबर जे जो मैंने एथरक पुरी भगवान को दर्शन करने को जगन्नाथ को दर्शन करने से ब्यारिकेड र्यवस्था ना जो जिग्जाग ब्यारिकेड रही मात्र से ही से रोज तारि भितर भक्त मैंने भगवान को दर्शन करने जी बहुत बहुत धन्यवाद आलोक आप समस्त सूचना समस्त अर्गस अपडेट को नमस्कार।